ମନେ ପଡ଼େ ଜୟଦେବଙ୍କ ରଚିତ ସେ ଗୀତ ଗୋବିନ୍ଦର ଅମୀୟପଦ, ଲଳିତ ଲବଙ୍ଗ ଲତା ପରି ସିଲନ କୋମଳ ମଳୟ ସମୀରେ। ସମସ୍ତଙ୍କ ଆଖିକୁ ନିଦ ଆଣିଦେଇଥିବା ଚକା ଆଖିକୁ ନିଦ ଆସେ ନାହିଁ ଗୀତ ଗୋବିନ୍ଦର ପଦ ନ ଶୁଣିଲେ ଏବଂ ଦେବଦାସୀଙ୍କ ନୃତ୍ୟ ନ ଦେଖିଲେ। କେତେ ପୁଣ୍ୟର ଅଧିକାରିଣୀ ସେ ଦେବଦାସୀମାନେ, ଯେଉଁମାନେ ନିଜକୁ ସଜେଇ ଦେଇଥାନ୍ତି ଦାସୀ ରୂପରେ ଶ୍ରୀଜଗନ୍ନାଥଙ୍କ ପାଇଁ ଏବଂ ନିଜର ସ୍ୱାମୀ ରୂପରେ ବରଣ କରିନେଇଥାନ୍ତି ସେହି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ, ଯାହାଙ୍କୁ ସାରା ଜଗତ ନିଜର ସ୍ୱାମୀ ବୋଲି ଭାବିଥାଏ। ଆଜି ଶ୍ରୀମନ୍ଦିରରେ ସେ ଦେବଦାସୀର ପରମ୍ପରା ବିଲୁପ୍ତ ସତ, କିନ୍ତୁ ଆଜି ବି ନିଜ ପାଉଁଜିର ତାଳରେ ଯିଏ ସେହି ପରମ୍ପରାକୁ ଉଜ୍ଜୀବିତ କରି ରଖିଛନ୍ତି ସେ ଆଉ କେହି ନୁହନ୍ତି। ଆମ ସହ ଅଛନ୍ତି ଗୁରୁ ରୂପଶ୍ରୀ ମହାପାତ୍ର। ତେବେ ସିଧାସଳଖ ଆଲୋଚନା କରିବା। ମ୍ୟାମ୍, ସ୍ୱାଗତ କରୁଛି ଅର୍ଗସ୍ ନ୍ୟୁଜ୍କୁ। ମ୍ୟାମ୍, ଦେବଦାସୀ ଏକ ନିଆରା ପରମ୍ପରା, ମାହାରୀ ନୃତ୍ୟ ଏକ ନିଆରା ପରମ୍ପରା, ଆଜି ଶ୍ରୀମନ୍ଦିରରେ ବିଲୁପ୍ତ ହୋଇଯାଇଛି ସତ, କିନ୍ତୁ ଆପଣଙ୍କ ପାଉଁଜି ତାଳରେ ଆପଣ ଆଜି ସେହି ପରମ୍ପରାକୁ ଉଜ୍ଜୀବିତ କରି ରଖିଛନ୍ତି, କେତେ ଖୁସି ଲାଗେ। ଆଉ ସେ ଜଗନ୍ନାଥଙ୍କ ପ୍ରତି ଆପଣ ଯେତେବେଳେ ଭକ୍ତିଭାବ ଦେଇ ନୃତ୍ୟ ପରିବେଷଣ କରୁଥାନ୍ତି ସେ ସମୟର ଅନୁଭୂତି କ'ଣ? ବହୁତ ଭଲ କଥାଟା କହିଲେ। ମାହାରୀ, ମହାନ ନାରୀ, ନାରୀକୁ କେତେ ଶ୍ରେଷ୍ଠ କରାଯାଇଛି। ଜଗନ୍ନାଥଙ୍କ ମନ୍ଦିରରେ 36 ନିଯୁଗରୁ 35 ନିଯୁଗ ପୁରୁଷମାନଙ୍କର, ଗୋଟେ ନିଯୁଗ ହେଉଛି ନାରୀର, ସିଏ ହେଉଛି ମାହାରୀ। ତ ଯେତେବେଳେ ମୁଁ ପ୍ରଥମେ ଏଇ ମାହାରୀ ନୃତ୍ୟ 4 ବର୍ଷ ବୟସରୁ ନୃତ୍ୟ ପରିବେଷଣ କରିଆସିଲି, ବା ମୋ ମା ଶଶିମଣି ଦେବଦାସୀ, ପରଶୁମଣି ଦେବଦାସୀ, କୋକିଳପ୍ରିୟା ଦେବଦାସୀ, ହରପ୍ରିୟା ଦେବଦାସୀ, ମୋ ଗୁରୁ ପଦ୍ମଶ୍ରୀ ପଙ୍କଚରଣ ଦାସ, ସମସ୍ତଙ୍କ ତତ୍ତ୍ୱାବଧାନରେ ମୁଁ ଏଇ ନୃତ୍ୟ ପରିବେଷଣ ଯେତେବେଳେ କରିଥିଲି ସେତେବେଳେ ସେମାନେ ବହୁତ ଖୁସି ହେଇଥିଲେ। ବିଶେଷ କରି 100 ଝିଅଙ୍କ ଭିତରୁ ମୋତେ ଯେତେବେଳେ ସିଲେକ୍ସନ୍ କଲେ ଯେ ନାଇଁ ଇଏ ହିଁ ମାହାରୀ ନୃତ୍ୟ କରିବ। ଆମେ ଏଠି ମାହାରୀ କହିବାର କାରଣଟା ହେଉଛି ଜଗନ୍ନାଥଙ୍କ ସଂସ୍କୃତିରେ ବା ପରମ୍ପରାରେ ମାହାରୀ ନୃତ୍ୟକୁ ବିଶେଷତ୍ୱ ସ୍ୱତନ୍ତ୍ର ଭାବତ ଏଇଥିପାଇଁ ଦିଆଯାଇଛି, କାରଣ ଜଗନ୍ନାଥଙ୍କୁ ସେମାନେ ବିବାହ କରନ୍ତି। 7 ବର୍ଷ ବୟସରୁ 9 ବର୍ଷ ବୟସ ଭିତରେ ଜଗନ୍ନାଥଙ୍କୁ ସେ ବିବାହ କରନ୍ତି, ତାପରେ ସେମାନେ ସେବାକୁ ଯାଆନ୍ତି। କିନ୍ତୁ ଆପଣ ଦେବଦାସୀ ଯେଉଁ କହୁଛନ୍ତି, ଦେବତାର ଦାସୀ, ଜଣେ ଦେବତାକୁ ଦାସୀ ହୋଇପାରିବ, ଫୁଲ ତୋଳିପାରିବ, ଚନ୍ଦନ ତୋଳିପାରିବ, ସମସ୍ତଙ୍କୁ ଆପଣ ଦେବଦାସୀ, ଆପଣ ଯଦି ନିଜେ ବି ଚାହିଁବେ ମୁଁ ଭଗବାନଙ୍କୁ ସେବା କରିବି, ଆପଣ ବି ଗୋଟେ ଦାସୀ ହିସାବରେ ସେବା ବି କରିପାରିବେ। ତ ମୋତେ ଏତେ ଆନନ୍ଦ ମିଳୁଛି, ଏତେ ସୁଖ ମିଳେ, ଏତେ ଭଲ ମିଳେ, ଭଲ ଲାଗେ ଏଇଥିପାଇଁ ଯେ ଆଜି ବିଶ୍ୱରେ ସବୁଠି ମାହାରୀର ମାହାରୀ ନୃତ୍ୟକୁ ନେଇକି ବହୁତ ଚର୍ଚ୍ଚା ହେଉଛି, ବହୁତ ପ୍ରଶଂସା ପାଉଛି। ଯେତେବେଳେ ଶୁଣୁଛି ନା, ଯେତେବେଳେ ଦେଖୁଛି ନା, ଏତେ ଆନନ୍ଦ ଲାଗୁଛି, ଏତେ ଖୁସି ଲାଗୁଛି। ଲୋକ ଜାଣିଲେଣି ମାହାରୀ ନୃତ୍ୟ କ'ଣ, ଜଗନ୍ନାଥ ସଂସ୍କୃତି କ'ଣ, ଜଗନ୍ନାଥଙ୍କ ପରମ୍ପରା କ'ଣ, ଜଗନ୍ନାଥଙ୍କ ରୀତି ରିୱାଜ କ'ଣ, ବହୁତ ଭଲ ଲାଗୁଛି। ନିହାତି ଭାବରେ ବହୁତ ସୁନ୍ଦର ଥିଲା। ତେବେ ମ୍ୟାମ୍, ଯେତେବେଳେ ନୃତ୍ୟ କରନ୍ତି ଜଗନ୍ନାଥଙ୍କ ପ୍ରତି ଏକ ନିଆରା ଅନୁଭୂତି ଥାଏ, ଏକ ଅନୁଭବ ଥାଏ, ଆଉ ଯଦି ଭକ୍ତିଭାବ ଆସିବନି ଆମେ କେବେ ପରିବେଷଣ ବି କରିପାରିବାନି ନୃତ୍ୟ। ତେବେ ଯେତେବେଳେ ଭଗବାନଙ୍କୁ ଅନୁଭବ କରନ୍ତି, ଅନୁଭୂତି କରନ୍ତି, ମାନେ ସେହି ସମୟର କିଛି ଲୀଳା ମନେ ଅଛି କି ପ୍ରଭୁ ସେମିତି କିଛି ଲୀଳା ଦେଖାଇଥାନ୍ତି ଯେଉଁଟା ହେବାର ନଥାଏ କିନ୍ତୁ ହେଇଯାଏ? ଆପଣ ତ କହିଲା ଗୁଣୁ ମୋତେ ବି କାନ୍ଦ ଲାଗୁଛି, କାରଣ ମୁଁ ସବୁବେଳେ ଯେତେବେଳେ ନୃତ୍ୟ କ୍ଷେତ୍ରକୁ ଯାଏ ମୁଁ ସେଦିନ ବହୁତ ଫାଷ୍ଟିଂରେ ରୁହେ। ମୁଁ ଏମିତି ପିଓର ଭେଜିଟେରିଆନ୍, କିନ୍ତୁ ଫାଷ୍ଟିଂରେ ରୁହେ। ଯେତେବେଳେ ଭଗବାନଙ୍କ ପାଇଁ କେବଳ ସମର୍ପିତ ହୋଇକି ନୃତ୍ୟ ପରିବେଷଣ କରେ, ମୁଁ ନିଜକୁ ନିଜକୁ ଏତେ ସମର୍ପଣ କରିଦେଇଥାଏ। ମୁଁ ସଂସାରରେ କ'ଣ ଅଛି ବୋଲି କିଛି ଜାଣିପାରେନି, ମୁଁ ବିବାହିତ, ମୋ ଛୁଆ ଅଛି, କ'ଣ ଅଛି ମୁଁ କିଛି ଜାଣିନି। ମୁଁ ଯାହା ପାଇଁକା ଯାଇଛି, ଯାହାର ସେବା କରିବି, ଯାହାକୁ ନିଜର ସୁଖ ଦେବାକୁ ଯାଉଛି, ମୁଁ ସବୁବେଳେ ସେଇଟାକୁ ଧ୍ୟାନ ଦେଇଥାଏ, ସେଇଟାକୁ ମନ ଧ୍ୟାନ ଦେଇଥାଏ। ଆଉ ଗୋଟେ କଥା କହୁଛି, ମୁଁ ଏମିତି ନୃତ୍ୟ କ୍ଷେତ୍ରରେ ବା ଯେତେବେଳେ ମୁଁ ନୃତ୍ୟ ପରିବେଷଣ କରେ, ମୁଁ ସେତେବେଳେ ନିଜକୁ ଭୁଲିଯାଏ ଯେ ଏ ସଂସାରରେ କିଏ ଅଛି। ମୁଁ ଖାଲି ମୋ ସ୍ୱାମୀ ପାଖରେ, ଯେମିତି ମୋ ପ୍ରଭୁ ଜଗନ୍ନାଥଙ୍କ ପାଖରେ ହିଁ ମୁଁ ନୃତ୍ୟ ପରିବେଷଣ କରୁଛି, ତାଙ୍କରି ପାଇଁକା, ତାଙ୍କ ମନ ପାଇଁକା, ତାଙ୍କୁ ହିଁ ମୁଁ ସମର୍ପିତ, ମୁଁ ଆଉ କିଛି ଭାବେନି।
ମ୍ୟାମ୍, ଆଖିରେ ଲୁହ ଆସିଯାଉଥିଲା କିନ୍ତୁ ସେ ଲୁହ ଆଉ କୋହକୁ ମନରେ ଜାବୁଡ଼ି ଦେଇ ଆମ ପ୍ରଶ୍ନର ଉତ୍ତର ଦେଉଥିଲେ। ମ୍ୟାମ୍, ଯେତେବେଳେ ଜଗନ୍ନାଥଙ୍କ ନୃତ୍ୟ କରନ୍ତି ମାନେ କିଛି ଗୋଟେ ଅନୁଭୂତି ତ ଥାଏ, ସେ ତ ଗଲା କଥା, କିନ୍ତୁ ଯଦି କେବେ ଶ୍ରୀମନ୍ଦିରରେ ବିଲୁପ୍ତ ହୋଇଥିବା ଏ ପରମ୍ପରାକୁ ପୁଣି ଥରେ ଉଜ୍ଜୀବିତ କରିବାକୁ ସୁଯୋଗ ମିଳେ, ଆପଣ ରାଜି ହେବେ? ଶୁଣନ୍ତୁ, ସୁଯୋଗ ମିଳୁ ନ ମିଳୁ ସେଇଟାରେ ମୋର କିଛି ଯିବା ଆସିବା ନାହିଁ। ମୁଁ କେବଳ ଭଗବାନଙ୍କୁ ସେବା ହିଁ କରିବି। ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ, ମୃତ୍ୟୁବରଣ କଲା ପର୍ଯ୍ୟନ୍ତ ଜଗନ୍ନାଥଙ୍କର ସେବା, ଜଗନ୍ନାଥଙ୍କର ଯେତେ ସବୁ ଅଛି, ବାର ମାସରେ ତେର ପର୍ବ ଅନୁସାରେ ଯେତେ ସବୁ ଫେଷ୍ଟିଭାଲ୍ର ଅଛି, ଯାହା ସବୁ ଅଛି, ଯେଉଁପରି ଭାବରେ ମହାରୀମାନେ ସେବା କରନ୍ତି, ଯାହା କରନ୍ତି, ମୁଁ ନିଶ୍ଚିତ କରିବି। ଏ ପରମ୍ପରାକୁ ଭଗବାନଙ୍କ ଆଗରେ ନୃତ୍ୟ ପରିବେଷଣଠୁ ଆରମ୍ଭ କରି ସେବାଠୁ ଆରମ୍ଭ କରି ସବୁକିଛି କରିବି। ମୋର କାହାର ଲୋଡ଼ା, ମୁଁ କାହାଠୁ ଲୋଡ଼ା ମାଗିବାକୁ ଚାହୁଁନି। ଯଦି ତାଙ୍କର ଇଚ୍ଛା ଅଛି, ଆଉ କିଏ ବନ୍ଦ କରିବ କାହିଁକି? ତ ତାଙ୍କ ପାଇଁକି ଆମେ ନୃତ୍ୟ କରିବୁ, ତାଙ୍କ ପାଇଁକା ସେବା କରିବୁ, ତାଙ୍କ ପାଇଁକା ସବୁ କରିବୁ। ଯଦି ସିଏ ଚାହିଁଛନ୍ତି ନା, ନିଶ୍ଚିତ ସବୁକିଛି ହେଇପାରିବ, କେହି ବି ବନ୍ଦ କରିପାରିବେନି। ନିହାତି ଭାବରେ ମ୍ୟାମ୍, ଯଦି ଆମେ ସମାଜକୁ ଆଖି ଆଗରେ ଆଣିବା, ତେବେ ଦେବଦାସୀଙ୍କୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଏବେ ବି ସୃଷ୍ଟି ହେଉଛି, ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆପଣ ସେସବୁକୁ କିଭଳି ଦେଖୁଛନ୍ତି? ମୁଁ ସେସବୁ ମାନିବାକୁ ପ୍ରସ୍ତୁତ ନୁହେଁ। କାରଣ ଶୁଣନ୍ତୁ, କାହାକୁ କୌଣସି ଜିନିଷ ଜବରଦସ୍ତରେ କିଛି କରିହୁଏନି। ଆପଣ ଗୋଟେ ଆଇଏଏସ୍ ହେଇପାରିବେ ନ ହେଇପାରିବେ କି କହି ବି ପାରିବନି। ତ ମୋର ଇଚ୍ଛା ଯେ କାହାକୁ କୌଣସି ଜିନିଷକୁ ଜବରଦସ୍ତି କରିବା ପାଇଁକା କହିଲେ ବହୁତ ଖରାପ ଲାଗେ। ତ ମୁଁ ଚାହୁଁଛି ଯେ ଦେବଦାସୀ ବା ମାହାରୀ ଯେଉଁମାନେ ହେବାକୁ ଚାହୁଁଛନ୍ତି କି କରୁଛନ୍ତି, ସେତିକି ନିଷ୍ଠା ସହିତ ଯଦି ସେମାନେ ଆସିବେ ବା ନୃତ୍ୟ ପରିବେଷଣ କରିବେ, ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ଚାହିଁବେ, କରନ୍ତୁ, କିଛି ଆପତ୍ତି ନାହିଁ। କିନ୍ତୁ ଆଜି ମୁଁ ନାଚିଦେଲି, କାଲି ମୁଁ ଆଉ କୁଆଡ଼େ ପଳେଇବି, କାଲି ଫ୍ୟୁଜନ୍ କରିଦେବି, ସେସବୁ ମୋତେ ଏଇସବୁ ଜିନିଷକୁ ପସନ୍ଦ ନୁହଁ। ମୁଁ ସବୁବେଳେ ଚାହେଁ ଯେଉଁଟା ଜେନୁଇନ୍, ଯେଉଁଟା ଇତିହାସ, ସେଇଟାକୁ ବଞ୍ଚି ରହୁ। ନିହାତି ଭାବରେ ମ୍ୟାମ୍, କେବଳ ଓଡ଼ିଶାରେ ନୁହେଁ, ଏ ପରମ୍ପରାକୁ ଆପଣ ଓଡ଼ିଶା ବାହାରେ ମଧ୍ୟ ବଜାୟ ରଖିଛନ୍ତି, ଓଡ଼ିଶା ବାହାରେ ମଧ୍ୟ ଆପଣ ମାହାରୀ ନୃତ୍ୟର ପ୍ରଶିକ୍ଷଣ ଦେଉଛନ୍ତି, ସେ ବିଷୟରେ କ'ଣ? ହଁ, ମୁଁ ଏବେ କିଛିଦିନ, 2 ବର୍ଷ ହେଲା କୋଭିଡ଼ ଯେଉଁ ହେଲା, ଓଡ଼ିଶାରେ ସବୁକିଛି ବନ୍ଦ ହୋଇଗଲା, ସବୁଆଡ଼େ କିଛି ବନ୍ଦ ହୋଇଗଲା। ମୁଁ କେରଳର ଗୁରୁବାହି ଟେମ୍ପୁଲ ପାଖରେ ସେଠି ଯାଇ ମୁଁ 45 ଝିଅଙ୍କୁ, ସେମାନେ ଭାରତନାଟ୍ୟମ, କୁଚିପୁଡ଼ି, ମୋହିନୀ ଆଇଟମ୍ ଶିଖୁଛନ୍ତି, ତା ଦେହରେ ମୁଁ ସେମାନଙ୍କୁ ମହାରୀ ନୃତ୍ୟ, ଜଗନ୍ନାଥଙ୍କର କିପରି ଭାବରେ ନୃତ୍ୟ ପରିବେଷଣ କରାଯାଏ, କିପରି ସେବା କରାଯାଏ, କିପରି ବେଶଭୂଷା ହୁଅନ୍ତି, କିପରି ଭାବରେ ନୃତ୍ୟ ପରିବେଷଣ କରନ୍ତି, ମୁଁ ସେମାନଙ୍କୁ ଶିକ୍ଷା ଦେବା ଆରମ୍ଭ କରିଛି। ମୋର 4 ଜୁଲାଇରେ ମୁଁ ରବୀନ୍ଦ୍ର ମଣ୍ଡପରେ ବହୁତ ବଡ଼ ଫେଷ୍ଟିଭାଲ୍ କରୁଛି, ତ ସେମାନେ ବି ଆସୁଛନ୍ତି, ମୋ ଷ୍ଟୁଡେଣ୍ଟମାନେ ଆସୁଛନ୍ତି, ନୃତ୍ୟ ପରିବେଷଣ କରିବେ ବହୁତ ସୁନ୍ଦର ଭାବରେ। ନିହାତି ଭାବରେ, ଯେମିତି ବି ସୁନ୍ଦର କଥାଟିଏ କହିଲେ, ବାହାରେ 45 ଜଣ ଝିଅଙ୍କୁ ସେ ମାହାରୀ ନୃତ୍ୟର ପ୍ରଶିକ୍ଷଣ ଦେଉଛନ୍ତି, ଆମ ପରମ୍ପରା, ଆମ ସଂସ୍କୃତି, ଆମ ଐତିହ୍ୟକୁ ବଜାୟ ରଖିବା ପାଇଁ ଏକ ସୁନ୍ଦର ପ୍ରୟାସ। ମ୍ୟାମ୍, ଏକ ଶେଷ ପ୍ରଶ୍ନ, 36 ନିଯୋଗ ମଧ୍ୟରୁ ମାହାରୀ ଅନ୍ୟତମ, କିନ୍ତୁ ଏହା ଆଜି ବିଲୁପ୍ତ, ଏଥିପ୍ରତି ମନ୍ଦିର ପ୍ରଶାସନ କେତେ ଗୁରୁତ୍ୱ ଦେବା ଆବଶ୍ୟକ? ସେଇଟା ଯେଉଁ କହିଲେ, ପ୍ରକୃତରେ ଦେଲେ ବହୁତ ଭଲ ହେବ ବୋଲି ମୋର ଆଶା। କାରଣ ସବୁ କ୍ଷେତ୍ରରେ ନାରୀକୁ ଇମ୍ପୋର୍ଟାନ୍ସ ଦିଆଯାଉଛି, ଜଗନ୍ନାଥଙ୍କ ମନ୍ଦିରରେ ବି ସେଇଟା ଯଦି ଦିଆଯାଆନ୍ତା ବହୁତ ଭଲ ହୁଅନ୍ତା, କିନ୍ତୁ ସେମାନେ କାହିଁକି ଦେଉନାହାନ୍ତି ବୋଲିକା ମୁଁ ତ କହିପାରିବିନି। ହୁଏତ ତାଙ୍କୁ ଯଦି କୋଶ୍ଚିନ୍ କରାଯାଏ, ସେମାନେ ନିଶ୍ଚିତ ଆନ୍ସର୍ ଦେଇପାରିବେ, କିନ୍ତୁ ମୋ ମତେ ଯଦି ଆପଣ ଜେନୁଇନ୍ ଭାବରେ ପଚାରିବେ, ନିହାତି ରହିବା ଦରକାର। ଆଉ ଗୋଟେ ମୁଁ ଆପଣଙ୍କୁ ଏଇଠି କହିବି, ସାରା ବିଶ୍ୱରେ ଆପଣ ଯେତେ ୟୁନିଭର୍ସିଟି ଅଛି, ଯେପରିକି ଆମର କାଲିଫର୍ଣ୍ଣିଆ ୟୁନିଭର୍ସିଟି ଅଛି, ଜର୍ମାନ ୟୁନିଭର୍ସିଟି ଅଛି, ଆମେରିକାର ଗୋଟେ ୟୁନିଭର୍ସିଟି, ସବୁ ୟୁନିଭର୍ସିଟିର ଯେତେ ସବୁ ଫରେନର୍ସ ଅଛନ୍ତି, ସେମାନେ ପୁରୀକୁ ଆସୁଛନ୍ତି ରିସର୍ଚ୍ଚ କରିବାକୁ ମାହାରୀ ଉପରେ। ତ ଯଦି ମାହାରୀ ଏତେ ଇମ୍ପୋର୍ଟାନ୍ସ, ସେମାନେ କାହିଁକି ତାହେଲେ ରିସର୍ଚ୍ଚ କରୁଛନ୍ତି? ନିଶ୍ଚିତ ତା'ର କିଛି ଅଛି ବୋଲିକା। ତ ମୋର ଇଚ୍ଛା ଯେ ଗୋଟେ ଏଠି ଯଦି ଗୁରୁକୁଲ ଖୋଲା ଯାଆନ୍ତା, କାରଣ ଆମ ଆମ ଜାଗା, ଆମ ସଂସ୍କୃତି, ଆମ ପରମ୍ପରା, ଆମ ଜଗନ୍ନାଥ, ତ ଆମର ଏଠି ଯଦି ଗୋଟେ ମାହାରୀର ନୃତ୍ୟ ଗୁରୁକୁଲ ଖୋଲା ଯାଆନ୍ତା, ତ ଏଠି ସମସ୍ତେ ଆରାମସେ ଆସିକି ରିସର୍ଚ୍ଚ କରିପାରନ୍ତେ, ତା'ର ବେଶ ପରିପାଟି କ'ଣ, ତା'ର ଖାଇବା ପିଇବା କ'ଣ, ତା'ର ଚାଲିଚଳନ କ'ଣ, ତା'ର ଗାଧୁଆ ସିଷ୍ଟମ୍ କେମିତିଆ, ସେ କେମିତି ସେବା କରୁଥିଲେ, ସେ କେମିତି ଜଗନ୍ନାଥଙ୍କୁ ପାଇବା ପାଇଁ ଯାଆନ୍ତି, ଯେଉଁଦିନ ସେବା ହୁଏ କିପରି ଭାବରେ କରାଯାଏ, ଏହାର ପୁରା ସିଷ୍ଟମେଟିକାଲ ଅଛି। ତ ମୁଁ ଭାବୁଛି ଏଇଟା ବହୁତ ଭଲ ହୁଅନ୍ତା ବୋଲିକା। ନିହାତି ଭାବରେ, ଯେମିତି ମ୍ୟାମ୍ କହୁଥିଲେ କି ଓଡ଼ିଶା ବାହାରୁ ବା ବିଦେଶରୁ ଆସି ରିସର୍ଚ୍ଚ କରୁଛନ୍ତି ପିଲାମାନେ ଏଇ ମାହାରୀ ନୃତ୍ୟ ଉପରେ, ତେବେ ଆପଣ ଦେଖୁଥିଲେ ଆମ ସହ ଯୋଡ଼ି ହୋଇଥିଲେ ଗୁରୁ ରୂପଶ୍ରୀ ମହାପାତ୍ର, ଏବଂ ମାହାରୀର ଯେଉଁ ସଂସ୍କୃତି, ଯେଉଁ କଳା, ଯେଉଁ ପରମ୍ପରା, ତାକୁ ଆଜି ପର୍ଯ୍ୟନ୍ତ ବଜାୟ ରଖିଛନ୍ତି, ଏବଂ ମାହାରୀ ନୃତ୍ୟ ସମ୍ପର୍କରେ ମଧ୍ୟ ଆମ ସହ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ। ସମୟ ସରିଛି, ଆମ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।